ପରିଚୟ ଦେବେ? ଦିଲ୍ଲୀପ କାମିଳା, ସୋସିଆଲ ଆକ୍ଟିଭିଷ୍ଟ, ମୁଁ ସ୍ଥାନୀୟ ବାସିନ୍ଦା। ତୋ କାଲି 10:40ରେ ଆମର ମେରାଇନ ଆଇଆଇସି ମୋତେ ଯେତେବେଳେ ଫୋନ୍ କଲେ, ଅତି ଅସହାୟ ଅବସ୍ଥାରେ ମୋତେ ଫୋନ୍ କଲେ, ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିକି ଦେଖେ ଏଠି ଅତି ଉନ୍ମୁକ୍ତ କାଣ୍ଡ ହୋଇଛି, ମେରାଇନ ଆଇଆଇସିଙ୍କୁ ମାନେ ମରଣାନ୍ତକ ଆକ୍ରମଣ କରାଯାଇଛି। ଜଣେ ମହିଳା ଆଇଆଇସି ତାଙ୍କୁ ଯେଭଳି ଆକ୍ରମଣ କରାଯାଇଛି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଅରାଜକତାର ଏକ ପୃଷ୍ଠଭୂମି ପାଲଟିଛି ଏ ଅଞ୍ଚଳ, ତାହାର ଏକ ଏଇଟା ହେଉଛି ପରିଭାଷା। ତେଣୁ ଇ ଯେଉଁ ବିଗତ ଦିନରେ ଆମେ ଏ ଅଞ୍ଚଳରେ ଯେଉଁ ଅରାଜକତା ଚାଲିଛି, ସେ ବାବଦରେ ଅଭିଯୋଗ କରି ମଧ୍ୟ ଆମେ ଆଇନ ଦ୍ୱାରା ଦଣ୍ଡ ପାଇଛୁ, ଜେଲ୍ ଯାଇଛୁ, ତାହାର ଫଳ ଆଜି ପୋଲିସ ନିଜେ ପାଉଛି। ଯାହାକି ଆମର ପୋଲିସ ମାନେ ଯେଉଁ ଯେଉଁମାନେ ଅସାମାଜିକ ବ୍ୟକ୍ତି ତା ଉପରେ ଯେଉଁ ଆକ୍ସନ ନେବା କଥା ବଦଳରେ ତାକୁ ସହଜ ସହଯୋଗ କରି ଆସୁଥିଲେ, ତାହାର ପ୍ରତିଫଳନ ସ୍ୱରୂପ ଆଜି ପୋଲିସ ଉପରେ ଆକ୍ରମଣ ହୋଇଛି। ତେଣୁ ଏ ବାବଦରେ ସରକାର ଏବଂ ଏ ଅଞ୍ଚଳର ଯେଉଁ ସରକାରୀ ଦଳର ନେତାମାନଙ୍କର ଯେଉଁ ଅସାମାଜିକ ବ୍ୟକ୍ତିକୁ ସହଯୋଗ, ତାହାର ପରିଣାମ ପୋଲିସ ପାଇଛି। ତେଣୁ ପୋଲିସର ସରକାର ଏବେ ପୋଲିସ କ'ଣ କରିବ ସେଇଟା ଚିନ୍ତା କରନ୍ତୁ, ଏବଂ ନ୍ୟାୟ ଯେଉଁମାନେ ଏ ଘଟଣାରେ ଯୁକ୍ତ ନାହାନ୍ତି ତାଙ୍କୁ ଉଠାଯାଇଛି, ଏବଂ ଯେଉଁମାନେ ମେନ୍ କଲ୍ପ୍ରିଟ୍ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନାହିଁ, ସେମାନଙ୍କୁ ଆରେଷ୍ଟ କରାଯାଉ, ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ ନାହାନ୍ତି, ଏ ଘଟଣା ସହିତ ଜଡ଼ିତ ନାହାନ୍ତି, ସେମାନଙ୍କୁ ଖଲାସ କରାଯାଉ। ଏ ଆମ ଅଞ୍ଚଳବାସୀ ତରଫରୁ ଆମର ଦାବି ରହିଛି। ଅଞ୍ଚଳରେ ଯେଉଁ ସବୁ ଅସାମାଜିକ କାର୍ଯ୍ୟ ହେଲା ସେଥିରେ ମେରେ ନ୍ୟାୟସିଂହଙ୍କର ବଡ଼ ଭୂମିକା ଥିଲା ଡ୍ରଗ୍ ଲଗେଇବାରେ, ତାହାକୁ ନେଇ କିଛି ଶତ୍ରୁତା ଥିଲା କି? ବିଗତ ଦିନରେ ଏଠି ଯେଉଁ ଅସାମାଜିକ କାର୍ଯ୍ୟ ସବୁ ହେଉଛି, ଯଥା ଡ୍ରଗ୍ସ କାରବାର, ମଦ କାରବାର, ଆମର ବେଶିଆ କାରବାର, ଇଏ ସବୁ କାରବାରରେ ପୋଲିସ ବିଭାଗର ସହଯୋଗରେ ଇଏ ଆରମ୍ଭ ହୋଇଥିଲା, ଏବଂ ତାହା ଯେତେବେଳେ ପ୍ରବଳ ମାତ୍ରାରେ ଦ୍ରୁତ ଗତିରେ ଆଗେଇଲା, ସେତେବେଳେ ଇଏ ମେରାଇନ ଆଇଆଇସି ଆମର ଚମ୍ପାବତୀ ସରେନ ମହୋଦୟା ଆସି ଜଏନ୍ କଲେ ଏବଂ ତାର ପ୍ରତିବାଦ କରି ଆସିଛନ୍ତି ଏବଂ ଆକ୍ସନ୍ ମଧ୍ୟ ନେଇଛନ୍ତି। ଯେହେତୁ ସେ ଅନ୍ୟାୟ ବିରୁଦ୍ଧରେ ଅସାମାଜିକ କାର୍ଯ୍ୟ ପ୍ରତି ଆକ୍ସନ୍ ନେଉଛନ୍ତି, ସେଇପାଇଁ ତାଙ୍କ ଉପରେ ଇ ଆକ୍ରମଣ ହେଇଛି। ତେଣୁ ଏଇଟା ଏଇ ଯେଉଁ ଅସାମାଜିକ ବ୍ୟକ୍ତିକୁ ପ୍ରୋତ୍ସାହନ ଦେଇଥିଲେ ପୋଲିସ, ତେଣୁ ଆଜି ବଳିକା ବକ୍ରା ହେଇଛନ୍ତି ଚମ୍ପାବତୀ ସରେନ ମେରାଇନ ଆଇଆଇସି। ଉଦୟପୁରରେ ଆଇସି ତାଲସାରୀ ମେରାଇନ ଫେସ୍ ଆଣ୍ଡ ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆଫୁଆ ଖେଳ ହେଉଛି ବୋଲି, ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଙ୍ଗରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା, ବଚସାରେ ପେଲାପେଲି ଟିକେ ହେଇଛନ୍ତି, ଆଉ ତେଣୁ ତା'ର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି, ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋ ଅପ୍ ଆକ୍ସନ୍ ଯାହା ହେବା କଥା ହେବ। କ'ଣ କହିଲେ? ହଁ, ନା ନା, ପେଲାପେଲି ହେଇଛନ୍ତି, ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି, ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ, ଆମେ ଖବର ପାଇ ଆସି ପହଞ୍ଚିଲୁ, ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନ ତ ଯେଉଁଟା ଫଲୋ ଅପ୍ ଆକ୍ସନ୍ ହେବା କଥା କରିବୁ। ଥ୍ୟାଙ୍କ ୟୁ ସାର୍।